ଥିବା ଏହି ଦୃଶ୍ୟ ହେଉଛି ବାଙ୍କୀ ବ୍ଲକରେ ଥିବା ହୁଳୁହୁଳା ପୋଲର ଦୃଶ୍ୟ। ନଦୀରେ ପାଣି ଭର୍ତ୍ତି ହେବା ମାତ୍ରେ ଏଠି ଲୋକେ ହନ୍ତସନ୍ତ। ସେ ଲଘୁଚାପ ବର୍ଷା ହେଉ କି ସାଧାରଣ ବର୍ଷା, ପୋଲର ଉଚ୍ଚତା କମ୍ ଥିବାରୁ ନଦୀର ପାଣି ପୋଲ ଉପରକୁ ଉଠିଆସେ, ଫଳରେ ଯାତାୟାତରେ ବାଧା ସୃଷ୍ଟି ହୁଏ। କଟକ ଜିଲ୍ଲା ବାଙ୍କୀ ବ୍ଲକର ସୁବର୍ଣ୍ଣପୁର ପଞ୍ଚାୟତରେ ଥିବା ହୁଳୁହୁଳା ପୋଲର ଉଚ୍ଚତା କମ୍ ରହିଛି। ମହାନଦୀର ପ୍ରଥମେ ଯେତେବେଳେ ବନ୍ୟାଜଳ ପ୍ରବାହିତ ହୁଏ ସେତେବେଳେ ହୁଳୁହୁଳା ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହୁଏ, ଏନେଇ ଲୋକ ଅଭିଯୋଗ କରିଛନ୍ତି। ଫଳରେ ବାଙ୍କୀ ବ୍ଲକର ବନ୍ଦାଳ, ବାଉଁଶପୁଟ, ରତାଗଡ଼ ପଞ୍ଚାୟତର ଲୋକଙ୍କ ଗମନାଗମନ ଠପ୍ ହୋଇଯାଏ। ଏମିତିକି ଅସ୍ତିଆ, କଦଳୀବାଡ଼ି, କନ୍ତପହରା ପଞ୍ଚାୟତର ବାଙ୍କୀ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। 1944ରୁ ନିର୍ମାଣ ହୋଇଥିବା ଏହି ସେତୁ ସର୍ବପୁରାତନ, ହେଲେ ପୋଲ ନିକଟ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ପୋଲର କିନ୍ତୁ ଉଚ୍ଚତା ବୃଦ୍ଧି କରାଯାଉନି, ଯାହା ପାଇଁ ବର୍ଷା ଆସିଲେ ନାହିଁ ନଥିବା ଅସୁବିଧାର ସାମ୍ନା ହୁଅନ୍ତି ଲୋକମାନେ। ଏଠି ବର୍ଷା ଦିନ ସାଧାରଣ ବର୍ଷା ହେଲେ ମଧ୍ୟ ମହାନଦୀରେ ଯେଉଁ ବଢ଼ି ଆସେ ଏ ବ୍ରିଜ୍ ଉପରେ ପ୍ରାୟ 6-7 ଫୁଟରୁ ପାଣି ଜମା ହୋଇଯାଏ, ଯେଉଁଟାକି ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି, ଯିବା ଆସିବା କରିବା ପାଇଁକା ସମ୍ପୂର୍ଣ୍ଣ ଅସୁବିଧା ହୁଏ। ଏପଟେ ବାଙ୍କୀ ଠାରୁ 6ଟା ପଞ୍ଚାୟତ ଏପଟେ ରହିଲେ ମଧ୍ୟ ଏମାନେ 30,000ରୁ ଉର୍ଦ୍ଧ୍ୱ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ବ୍ରିଜ୍ଟି 5 ଫୁଟ ଉଚ୍ଚତା କରାଗଲେ ଆମର ଏଇ 6 ପଞ୍ଚାୟତ ଅଞ୍ଚଳବାସୀ ଚିର ଉପକୃତ ହେବେ। ସେ ସରକାରକୁ ବାରମ୍ବାର ଯେଉଁ ପୂର୍ବତନ MLA ଥିଲେ ତାଙ୍କୁ ବି କହିଥିଲୁ, ଇଏ ବି ଆମର ରହିଲେନି ଯେଉଁ MLA ବିଧାୟକ ତାଙ୍କୁ ବି କହୁଛୁ, ମାନେ ଆମ କଥା କେହି ଶୁଣିବାର ନାହିଁ। ତେବେ ଦୈନନ୍ଦିନ ଏହି ରାସ୍ତା ଉପରେ ଅନେକ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ପୋଲଟିକୁ ଆଉ 5 ଫୁଟ ଉଚ୍ଚା କରିବା ପାଇଁ ବହୁବାର ଦାବି କରାଯାଉଛି, ହେଲେ ଶୁଣିବା ତ ଦୂରର କଥା, ଲୋକଙ୍କ ଅଭିଯୋଗ କେବଳ କାଗଜ କଲମରେ ସୀମିତ ରହିଯାଇଛି। ଅନ୍ୟପଟେ ବନ୍ୟା ସମୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଘନ ଘନ ଗ୍ରସ୍ତ ହୁଏ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳେ, କିନ୍ତୁ ତାହା ସ୍ୱପ୍ନ ହୋଇ ରହିଯାଇଛି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ହୁଳୁହୁଳା ଓ ଚନ୍ଦ୍ରପା ପୋଲକୁ ଉଚ୍ଚା କରାଯିବା ସହ ରାସ୍ତାର ପ୍ରଶସ୍ତିକରଣ କରାଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ସରକାରଙ୍କୁ ବି କହିଛୁ, ସବ୍କଟଙ୍କୁ ବି କହିଛୁ ବାରମ୍ବାର ଯେ ସେ ରାସ୍ତାଟାକୁ, ବ୍ରିଜ୍ଟାକୁ ଆଟ୍ଲିଷ୍ଟ ଆହୁରି ମିନିମମ୍ 4-5 ଫୁଟ ହାଇଟ୍ କରାଯାଉ। ବର୍ତ୍ତମାନ ଯେହେତୁ PWD ରାସ୍ତା ବର୍ତ୍ତମାନ କରୁଛି, ବାଙ୍କୀରୁ ଗୋଳାଗଣ୍ଡ ପର୍ଯ୍ୟନ୍ତ ରାସ୍ତା ଯେଉଁ ଚାଲିଛି ସେ ତ କଦର୍ଯ୍ୟ ରାସ୍ତା ଚାଲିଛି, କିନ୍ତୁ ଆମେ ଏଇଠି ଦାବି ରଖୁଛୁ, ଜନସାଧାରଣଙ୍କ ତରଫରୁ ଦାବି ରଖୁଛୁ ସେ ବ୍ରିଜ୍ଟାକୁ ବର୍ତ୍ତମାନ ସମୟରେ ଉଚ୍ଚା କରାଯାଉ, ଯେଉଁଥିରେ ଭବିଷ୍ୟତରେ ଆଉ ଲୋକମାନେ ହଇରାଣଗ୍ରସ୍ତ ହେବେ ନାହିଁ। ଜିଲ୍ଲାପାଳ ଅଲରେଡ଼ି ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରିଛନ୍ତି ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଦେଇଛୁ, ଡିରେକ୍ସନ୍ ଦେଇଛୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ, ସେ ଯଥାଶୀଘ୍ର ତାକୁ ଟେକ୍ଅପ୍ କରିବେ। ତେବେ ତୁରନ୍ତ ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।